ନବରଙ୍ଗପୁର ଜିଲ୍ଲା ସବୁବେଳେ ଅବହେଳିତ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମଧ୍ୟ ଜିଲ୍ଲା ବହୁତ ପଛୁଆ। ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ଏଠାରେ ସାତ ସପନ। ସବୁବେଳେ ସବୁ କ୍ଷେତ୍ରରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରିପାରୁଛନ୍ତି ସାଧାରଣ ଜନତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପାଖନାଗୁଡ଼ା ଗାଁରେ। କୁନି ପିଲାଙ୍କ ପ୍ରାଥମିକ ଶିକ୍ଷା ପାଇଁ ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଲାଗୁଛି ସତେ ଯେମିତି ଡିଜିଟାଲ ଭାରତରେ ଅଭିଶପ୍ତ ଜୀବନ ଜିଉଁଛନ୍ତି ସେଠାକାର ଲୋକେ। ଆଉ ବିଶେଷ ପ୍ରଭାବ ସିଧାସଳଖ ପଡ଼ୁଛି ଏହି କୁନି କୁନି ପିଲାଙ୍କ ଉପରେ। ମୁଁ ବହୁତ ଅସୁବିଧାରେ ଅଛି, ଯଦି ବର୍ଷା ହେବ ମୁଁ ଘରେ ନେଇକି ସେଣ୍ଟର କରୁଛି। ତାଙ୍କର ବଡ଼ ଘର ବି ଥିଲେ, ବଡ଼ ଘର ବି ଜମା କରିଲାରୁ ସିଧା ପିକୁଳିଆରେ କରୁଛି। 4 ବର୍ଷ ହେଲାଣି ଏମିତି ଅଛି, ତିଆର କରୁନାହାନ୍ତି କିଛି ନାହିଁ। 22 ପିଲାରୁ କେବେ 13 କେବେ 14 20 ଆସୁଛି, କମ୍ପ୍ଲେନ୍ କରିଲେ ବି କିଏ ଶୁଣୁନାହାନ୍ତି, କି ଗାଁବାଲା ଶୁଣୁନାହାନ୍ତି। କେତେ ଦେଖିକିନା ଗଲେଣି କିଏ ବି ଶୁଣୁନାହାନ୍ତି। ଘର କୁଡ଼ିଆ କିଛି ନାହିଁ ଅଙ୍ଗନବାଡ଼ିରେ। ଆମେ ଇତି ବସା ସିଟି ବସା ଖରା ଲଗେ ବସା କ'ଣ ଲଗେ ଚାଠି ଲଗେ ବସା କାଇ ଲଗେ ବସା ଅଙ୍ଗନବାଡ଼ି ବେଗି ଦିଆ ବୋଲି ଦେତ ନାହିଁ। ଘର ବାନ୍ଧୁଛି ବର୍ଷେ 2 ବର୍ଷ ହେଇଗଲାନି, ନିବଡ଼ାଇତ ନାହିଁ। କେବେ ନିବଡ଼ାଇ ଦେବା ଆମେ କ'ଣ କ'ଣ ଲୋକ ପଢ଼ାଇବୁ ଅଛି ଲଗେ ଆଇ ଲୋକ ପଢ଼ାଇବୁ ଅଛେ ରାନ୍ଧି କରି ଦେବୁ ଦେହ ବାସକେ ଆଜ୍ଞା ଜାଠି ତାନ ଦେ ପଢ଼ାଇବୁ ଅଛେ ଗର୍ଜରି ଗୋଟ ଡାଫୁଲି ଅଛେ ବର୍ଷା ଦିନେ ଇ ବସାଇବୁ ଆଇ ଲୋକ ବସାଇବୁ ଖରା ଦିନ ସଞ୍ଚନ୍ତନ ଲୋକ ପଢ଼ାଇବୁ ଆଜ୍ଞା କେବେ ଆମ କମନ ବାଡ଼ି ନିବଡ଼ାଇ ଦେବା ସେ ବୋଲି ଆମେ କହିଲା ଆଇଲୁ କେନ୍ଦ୍ର ଦେତ ନାହିଁ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଅନେକ ସହାୟତା ଯୋଗାଇ ଦେଉଛନ୍ତି। ହେଲେ ଯୋଜନା ଆଜି ଯାଏଁ ଅଟକି ରହିଛି। କିଏ କହୁଛି 2-4 ବର୍ଷ ହେଲା ଏମିତି ଅବସ୍ଥା, ତ ଆଉ କିଏ କହୁଛି ଦୀର୍ଘ ବର୍ଷ ଧରି ଗାଁରେ ଏପରି ଅବସ୍ଥା ଲାଗି ରହିଛି। ଏନେଇ ଆମେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ। ଆଉ କ'ଣ ପାଇଁ ଆଜି ଯାଏଁ ଘର ସମ୍ପୂର୍ଣ୍ଣ ହୋଇନାହିଁ ତାହାର ତଦାରଖ କରିବା ସହିତ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବେ। ଏ ଯେଉଁ ଅଙ୍ଗନବାଡ଼ି ଆଜିକି ଗୋଟେ 15-20 ବର୍ଷ ପାଖାପାଖି ହେଲାଣି, କେଉଁଠି ଖାଲି ଭିତରେ ଏକା ଘର ଦ୍ୱାରା ଏକା ପଳାଉଛନ୍ତି। ଆଜି ଯାଏଁ ବି ଘର ସେ ଅଙ୍ଗନବାଡ଼ି ଘର ଯେଉଁଟା ଦିଆହେଇଛି ସେଇଟା ଆଜି ଯାଏଁ ବି କମ୍ପ୍ଲିଟ୍ ହେଇନାହିଁ ଏକା। ସରକାରକୁ ସେ ଅଙ୍ଗନବାଡ଼ି ଅଫିସରେ କେତେଥର କହିଲୁ ମିଶା ହେଲା ନାହିଁ କିଛି କରାଇ, ଗାଁରେ ତ କିଛି ସୁବିଧା ନାହିଁ। ଆଜି ଆଦିବାସୀ ଘର ନାହିଁ କି କେଉଁଟା ହେଲେ ବି ଗୋଟେ ଇଏରେ ଗାଁରେ ନାହିଁ। ଇଏ ଅଳ୍ପ ଦିନ ଭିତରେ ଆମର ଅଙ୍ଗନବାଡ଼ି ଘର ଦରକାର, ଯଦି ଆପଣ ଇଏ ସରକାର ଯଦି ବୁଝିବେ ତାହେଲେ ଇଏ ଅଳ୍ପ ଦିନ ଭିତରେ ଅଙ୍ଗନବାଡ଼ି ଘର କରିଦେବେ। ସେ ଘର ତ କମ୍ପ୍ଲିଟ୍ ହେଇନାହିଁ, ଆଜି 2 ବର୍ଷ ଚିଲରା ହେଇଗଲାଣି। ମୁଁ ଜାଣିବାକୁ ପାଇଲି କି କିଛି ଛୁଆ, ମୁଁ ତ ଦେଖିନାହିଁ, ମୁଁ ଯିବି ଆକ୍ଚୁଆଲି ଫିଲ୍ଡକୁ ଯିବି, ଇନକ୍ୱାରି କରିବି। ଇନକ୍ୱାରି କରିବା ପରେ କେଉଁଟା ସତ୍ୟତା ଥିବ ମୁଁ କରିବି, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଇମିଡ଼ିଏଟଲି ସେଟାକୁ ମୁଁ ସଲ୍ଭ କରିଦେବି। ମୁଁ ଏବେ ଜଷ୍ଟ ପଚାରିକି ବୁଝିଲି କି ଅଙ୍ଗନବାଡ଼ି କାମ ଚାଲିଛି, ସେଇଟା ଅତି ଶୀଘ୍ର ସରିଯିବ। ଆମେ ତାକୁ ଯେମିତି ଅତି ଶୀଘ୍ର ସରିବ ଆଉ ଛୁଆମାନଙ୍କୁ ଯେମିତି ସିଫ୍ଟ କରାଯିବ ସେଇ ଚେଷ୍ଟାଟା କରିବୁ, ଆଉ ଯାହା ବି ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ କରିକି ତାର ସଲ୍ୟୁସନ୍ କେମିତି ବାହାରିବ ସେଇଟା ଚେଷ୍ଟା କରାଯିବ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।